ପଞ୍ଚଭୂତରେ ବିଲୀନ ହେଲେ ବିଜୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଲା ଶେଷକୃତ୍ୟ। ସତ୍ୟନଗର ସ୍ଥିତ ଶ୍ମଶାନରେ ଜଳିଲା ଜୁଇ। ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତିଙ୍କ ଅନ୍ତିମ ସଂସ୍କାର ସରିଛି। ଗତକାଲି ଭୁବନେଶ୍ୱର କେୟାର ହସ୍ପିଟାଲରେ ସେ ଆଖି ବୁଝିଥିଲେ। ଆଜି ମେଡିକାଲରୁ ତାଙ୍କ ମର ଶରୀରକୁ ପ୍ରଥମେ ବମିଖାଲ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଓ ସମ୍ପର୍କୀୟ ଶେଷ ଦର୍ଶନ କରିବା ପରେ ପାର୍ଥିବ ଶରୀରକୁ ସଙ୍ଗୀତ ନାଟକ ମହାବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ଓଲିଉଡ୍ ଜଗତ ଓ ରାଜନୀତି ଯୁଗର ବହୁ ବିଶିଷ୍ଟ ବ୍ୟକ୍ତି ବିଜୟଙ୍କ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ବିଜୟଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା। ପରେ ପାର୍ଥିବ ଶରୀରକୁ ସତ୍ୟନଗରସ୍ଥିତ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ଶେଷକୃତ୍ୟ କରାଯାଇଥିବା ବେଳେ ବିଜୟଙ୍କୁ ମୁଖାଗ୍ନି ଦେଇଥିଲେ ତାଙ୍କର ଜ୍ୱାଇଁ। ଶେଷକୃତ୍ୟରେ କୋଭିଡ୍ କଟକଣା ପାଇଁ ପରିବାର ଅଳ୍ପ ସଦସ୍ୟ ଓ ଓଲିଉଡ୍ ଜଗତର କିଛି କଳାକାର ଉପସ୍ଥିତ ଥିଲେ। ଯେଉଁମାନେ ଏଡ଼ ବଡ଼ ବ୍ୟକ୍ତିତ୍ୱ ସେ କମେଡ଼ି କରିପାରନ୍ତି ତ ବଡ଼ ଆଚମ୍ବିତ କଥା, ଏବଂ ତାଙ୍କ ପାଖରୁ ମୁଁ ଏଠି ଶିଖିଛି। ଏବଂ ସେ ହାତ ଧରି ଏଠି ଶିଖିବା ସଙ୍ଗେ ସଙ୍ଗେ ସିନେମା ଇଣ୍ଡଷ୍ଟ୍ରି ମଧ୍ୟ ଶିଖାଇଛନ୍ତି ଯେ କେମିତି ଅଭିନୟ କରିବାକୁ ପଡ଼େ, କାରଣ ନାଟକ ଆଉ ସିନେମା କ୍ୟାମେରା ଭିତରେ ଟିକିଏ ଦୂରତ୍ୱ ଥାଏ, ସିନେମା କ୍ୟାମେରାରେ କେମିତି ଅଭିନୟ କରାଯାଏ ତାଙ୍କ ପାଖରୁ ଆମେ ସବୁ ଶିଖିଛୁ। ତ ମହାନ ଗୁରୁ ବୋଲି ତାଙ୍କୁ ଆମେ କହିବା, ତେଣୁ ନିଶ୍ଚିତ ଭାବରେ ମୁଁ ମର୍ମାହତ ଏବଂ ସାରା ଓଡ଼ିଶାବାସୀ ମର୍ମାହତ। ଛୋଟିଆ ସନ୍ତୁଷ୍ଟି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମନରେ ରହିଛି। ତାଙ୍କର ଇଚ୍ଛା ଥିଲା ଯେ ସେ ତାଙ୍କର ମାଟିକୁ ଫେରନ୍ତୁ, ଆଉ ଏଇ ଦିଗରେ ଆମେ ସମସ୍ତେ ମିଶିକି କିଛିଟା ସାହାଯ୍ୟ ସହଯୋଗ କରିଥିଲୁ, ଏଇଟା ନେଇକି ମନରେ ଟିକେ ସନ୍ତୁଷ୍ଟି ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଜନ୍ମଦାତାରେ ସେ ମୋ ବାପ ହୋଇଥିଲେ, ମୁଁ ପୁଅ ହୋଇଥିଲି, ବାପକୁ ଟର୍ଚର୍ କରୁଛି, ଲାଷ୍ଟରେ ପୁଅ ହୋଇକି ତାଙ୍କୁ ଭୁଲ ମାଗୁଛି ବାପ ପାଖରେ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି, ଯଦି କିଛି ଭୁଲ କରିଛି ତାଙ୍କର ଅମର ଆତ୍ମା ମୋତେ କ୍ଷମା ଦେଉ, କାରଣ ଛାତ୍ର ହୋଇକି ଥିଲି, ବଦମାସି ବି କରିଛି। ଆଜି ବିଜୟ ମହାନ୍ତି ଆମ ଗହଣରେ ନାହାନ୍ତି ସତ, ହେଲେ ସେ ସମସ୍ତଙ୍କ ପାଇଁ ଏକ ଅଭୁଲା ଛାପ ଛାଡ଼ି ଯାଇଛନ୍ତି। ରାଜ୍ୟ ପାଇଁ ତାଙ୍କ ଅବଦାନ ସ୍ମୃତି ହୋଇ ରହିଯିବ। ଆଜି ବିଜୟଙ୍କୁ ଝୁରୁଛି ତାଙ୍କ ଜନ୍ମମାଟି। ବର୍ଷିଆନ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡେରି ଗାଁରେ ଖେଳିଯାଇଛି ଶୋକର ଛାୟା। 1950 April 8 ପିତା ଆଦିକନ୍ଦ ମହାନ୍ତି ଓ ମାତା ଶାନ୍ତିଲତା ମହାନ୍ତିଙ୍କ କୋଳମଣ୍ଡନ କରିଥିଲେ ବିଜୟ। ପାଣ୍ଡେରି ଗାଁରେ ବିଜୟ ମହାନ୍ତିଙ୍କ ଶୈଶବ କଟିଛି। ପରେ ବାପାଙ୍କ ଚାକିରି କ୍ଷେତ୍ର ବାରିପଦାରେ ଅବଶିଷ୍ଟ ସମୟ କାଟିଥିଲେ। ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଅଭିନୟ ଶିକ୍ଷା କରିଥିଲେ ବିଜୟ। ଆଜି କେନ୍ଦ୍ରାପଡ଼ା ମାଟିରୁ ଏକ ଜ୍ୟୋତି ଲିଭିଗଲା ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ସେ ବର୍ଷରେ 2-3 ଆସନ୍ତି, ସବୁବେଳେ ଭାଉଜ ବୋଲିକିରି ଆସିଲା ମାନେ ସମସ୍ତଙ୍କୁ ଡାକି ଆକି ପାଖରେ ବସେଇକି ଖୁସି ଆନନ୍ଦ ଯେତିକି ସମୟ ସେ ରହନ୍ତି। ଆଗେ ତାଙ୍କ ବାପା ବୋଉ ଏଠି ଥିଲେ, ସେ ଥିଲେ, ତାପରେ ସେ ବାରିପଦା ଗଲେ, ବାରିପଦାରେ ଭୁବନେଶ୍ୱର ଗଲେ, ଆଉ ଏମିତି ଗୋଟେ ହବ ବୋଲି ଆମେ ଜାଣିନୁ। 2 ତଳେ ବୁଝି ଶୁଣିଥିଲୁ ଯେ ଏମିତି ବେମାରୀ ଅବସ୍ଥାରେ ସେ ଥିଲେ। ମୋତେ ଦୁଃଖ ଲାଗୁଛି ଯେ ମୁଁ ଶେଷ ଦର୍ଶନ ବି ଟିକେ କରିପାରିଲିନି ତାଙ୍କ ପାଇଁ। ଆଜି ମୁଁ ସିନେମା ଜଗତରେ ଭିଲିଏନ୍ ହେଇଛି ଏବଂ ତାଙ୍କରି ଶିକ୍ଷା, ତାଙ୍କରି ସବୁକିଛି ନେଇକି ମୁଁ ଆଜି ବଢ଼ିଛି। ତେଣୁକରି ମୋତେ ଯଦି ପଚାରୁଛନ୍ତି, ମୋର ଘରେ ମୋର ବାପା ଯେମିତି ମୋ ପାଖରୁ ଚାଲିଯାଇଛନ୍ତି, ତାଠାରୁ ବଡ଼ କଥା ମୁଁ ଆଉ କିଛି କହିପାରିବିନି। କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମା ସଦ୍ଗତି ହେଉ, ଏହା ହିଁ ମୋର ଆଶା। ବିଜୟ ମହାନ୍ତିଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ 43 ଯାତ୍ରାର ଅବସାନ ଘଟିଛି। ଅଭିନୟ ଜଗତରେ ଦୀର୍ଘ ବର୍ଷର ଯାତ୍ରାରେ 180 ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଅଭିନୟର ଛାପ ଛାଡ଼ି ଯାଇଛନ୍ତି ବିଜୟ ମହାନ୍ତି। ଏକାଧାରାରେ ଜଣେ ଅଭିନେତା, ନାଟ୍ୟକାର ଏବଂ ନିର୍ଦ୍ଦେଶକ ଥିଲେ ସେ। ଜୟଦେବ ସମ୍ମାନ ସହିତ 6 ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପାଇଥିଲେ। ଦୀର୍ଘ 6 ଧରି ନିଜ ଅଭିନୟ ଜାଦୁରେ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କୁ ବାନ୍ଧି ରଖିଥିବା ଏଭଳି ଜଣେ ଅଭିନେତାଙ୍କୁ ହରାଇବା ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ମୟୂରଭଞ୍ଜ ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍।